ଏହି ସ୍ପୋକି ସ୍ପୋକ୍ ବନେଇବା ପାଇଁ ଦରକାର ଗୋଟେ ବାଇସାଇକେଲ ସ୍ପୋକ୍, କଲର୍ ଡିସ୍କ, କାର୍ଡ ଫ୍ୟାନ୍ ଆଉ ବିଟ୍ ମାଳି ଆଉ ମ୍ୟାଗ୍ନେଟ୍ ଦୁଇଟା। ପ୍ରଥମେ ଏଇ ମ୍ୟାଗ୍ନେଟ୍କୁ ସାଇକେଲ ସ୍ପୋକ୍ରେ ଲଗେଇଲେ ଏ ଯୋଡ଼ିକି ରହିବ, କାରଣ ଏଇଟା ଗୋଟେ ମ୍ୟାଗ୍ନେଟ୍। ପ୍ରଥମେ ସ୍ପୋକ୍ ଭିତରେ ଗୋଟେ ମାଳି ଏହିପରି ଭାବରେ ପକେଇବ, ବସେଇବ, ତାପରେ ଗୋଟେ କାର୍ଡ ଫ୍ୟାନ୍, ତାପରେ ମ୍ୟାଗ୍ନେଟ୍। ଏହିପରି ଭାବରେ ରଖି ଯେତେବେଳେ ମ୍ୟାଗ୍ନେଟ୍କୁ ଘୁରେଇ ତଳକୁ ଛାଡ଼ିଲେ ଯେମିତି ମ୍ୟାଗ୍ନେଟ୍ ଘୁରିବ, ଆପେ ଆପେ ସେ କାର୍ଡ ଫ୍ୟାନ୍ ଘୁରେଇକି ରହିବ। ତାପରେ ଗୋଟେ ଷ୍ଟ୍ର ଯଦି ମ୍ୟାଗ୍ନେଟ୍ ଉପରେ ରଖିକି ତାକୁ ଘୁରେଇବ, ଷ୍ଟ୍ର ବି ଏପରି ଘୁରିବ, ଆଉ ତଳେ ତା'ର କଲର୍ ଡିସ୍କ ବାଲା ବି ଘୁରିବେ, ଘୁରି ଘୁରି ଏପରି ସେ ଏକ ମଜାଦାର ଖେଳନା ହୋଇଯିବ।